ଆଣ୍ଟି ଇନକମ୍ବେନ୍ସିରେ କାହା ଫଟୋ ରହିବ, ସେ କିଛି କାମ ଦେବ ନାହିଁ। ଜଷ୍ଟ ନେତୃତ୍ୱଙ୍କ ପାଖରେ କୁହାଯାଉଥିଲା ଯେ ଫଟୋଟି ସିଏମ୍ଙ୍କର ଏକା ରହିବ, ବିଜୁ ବାବୁଙ୍କର ରହୁ, ଏ କଥା ଥିଲା। ଜଣେ ୱାର୍କର ଭାବରେ କହିଥିଲେ। କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଦଳ ପାଇଁ କର୍ତ୍ତବ୍ୟ କରୁଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଅବସର ନେଲେ, ଜଣେ ଆଇଏଏସ୍ ଅଫିସର ଅବସର ନେଇ ଆସି ବିଜୁ ଜନତା ଦଳକୁ ସହଯୋଗ କଲେ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ତାଙ୍କ ବ୍ୟାକଗ୍ରାଉଣ୍ଡ ପଛରେ କାଲି ସେଟା କଥାବାର୍ତ୍ତା କରୁଥିଲି, କୋଉଠି ବାଇଟ୍ରେ ମଧ୍ୟ ଦେଇନି। ଖାଲି କହିଲି ଯେହେତୁ ଲାଗିଛି, ତାକୁ କିଛି ଲୋକ ଭାବିଲେ ଏ ବୋଧେ କିଛି ନେବେ ତାଙ୍କର। ସେ ସ୍ପଷ୍ଟ କରିଛନ୍ତି, ଗୋଟେ ମିଟିଂରେ ଆପଣ ଦେଖିବେ, ସ୍ପଷ୍ଟ କରିଛନ୍ତି, ମୁଁ ଏ ପ୍ରକାର ରାଜନୀତିରେ କୋଉଠି ଏମଏଲଏ, ଏମପି ଏ କଥା ନିର୍ବାଚନ ଲଢ଼ିବି ନାହିଁ। ଗୋଟେ ଭରା ସଭାରେ ମଧ୍ୟ ସେ କଥା କହିଛନ୍ତି। ଏ କଥା ଆମେ ସମସ୍ତେ ଜାଣିଛୁ। ଆମେ କହିଛୁ, ଯୋଉଠି ରହୁଛନ୍ତି ବି ଏବେ ଦେଖନ୍ତୁ, ବିଭିନ୍ନ ସଭା ସମିତିରେ ଏବେ ବି ଇଲେକ୍ସନ ସିଏମ୍ ରହିଲେ ସେ ରହୁଛନ୍ତି ସାଇଡ୍ରେ। ଏଇ କଥା କଥାବାର୍ତ୍ତା ହେଲା ବେଳେ ଏଇଠି ଯାହାକୁ ମୋର ସାମ୍ବାଦିକ ବନ୍ଧୁମାନଙ୍କୁ କହୁଥାଏ, ଏଇଟା ଏଇ ସାମ୍ବାଦିକ ମାନଙ୍କୁ କହୁଥାଏ। କିନ୍ତୁ ଅନ୍ ରେକର୍ଡ ଯୋଉଟା କହିବା କଥା କହିଛି। ଆଣ୍ଟି ଇନକମ୍ବେନ୍ସି ଯେ ଫ୍ୟାକ୍ଟର, ଜଣେ ୟୁନିୟନ ଲିଡର ଛତିଶ ସଂଘରେ ଅଛି ଯେ ଜାଣିଛି ଆଣ୍ଟି ଇନକମ୍ବେନ୍ସିର କ'ଣ ବିପର୍ଯ୍ୟୟ। ଏଠି ଆମର ହଉନି, ଓଡ଼ିଶା ବର୍ଷର ନୁହେଁ ଖାଲି କଥା, ଏଟା ଭାରତ ବର୍ଷରେ ବିଭିନ୍ନ ଆଞ୍ଚଳିକ ଦଳ ରହିଛି, ବିଭିନ୍ନ ଦଳ ମଧ୍ୟ ରହିଛି। ନାଇଁ, ବିଜୁ ଜନତା ଦଳରେ ହେଇନି କେମିତି? ଜନତା ଦଳ ଥିଲା ବହୁତ ବହୁତ ସମୟରେ, ପ୍ରବାଦ ପୁରୁଷ ବିଜୁ ବାବୁ ମଧ୍ୟ ହାରିଥିଲେ ଏବଂ ଦଳ ମାତ୍ର 10ଟି ସିଟ୍ ଆଣିଛି। ସେ ଆଣ୍ଟି ଇନକମ୍ବେନ୍ସିରେ ପଡ଼ିଛନ୍ତି। ଏ ଦଳ ଭଲ କାମ କରିଛି ବୋଲି ପାଞ୍ଚ ଥର ସରକାର, ଓଡ଼ିଶାର ଜନସାଧାରଣ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପାଞ୍ଚ ଥର ଗାଦିରେ ବସେଇଛନ୍ତି। ଯିଏ ଲେଖୁଛନ୍ତି ସେ ସବୁ କଥା ଠିକ ଲେଖିବେ? ସତ କଥା କହିଛି, ଆଜିକାଲି ପଇସା ନଥିଲେ ନିର୍ବାଚନରେ ଭାଗ ନେଇ ହେବ ନାହିଁ। ମୁଁ ଆମ ୱାର୍କର ମାନଙ୍କୁ କହିଛି, ଯେଉଁମାନଙ୍କ ପାଖରେ ସୋର୍ସ ଅଛି, ସେସବୁ ଭଲ ବ୍ୟକ୍ତିତ୍ୱ, ନିର୍ମଳ ବ୍ୟକ୍ତିତ୍ୱ, କୌଣସି ପ୍ରକାର ଭୁଲ ନଥିବ ସେଭଳି ବ୍ୟକ୍ତିତ୍ୱ, ଯେଉଁମାନଙ୍କ ପାଖରେ କାଲି ସକାଳେ ଆମେ ରାଜନୀତିରେ ରହୁ କି ନ ରହୁ, ଯିଏ ରହିବ ଅନ୍ତତଃ ସେଭଳି ବ୍ୟକ୍ତିତ୍ୱ, ଯେଉଁ କର୍ପୋରେସନ, ମ୍ୟୁନିସିପାଲିଟି, ସରପଞ୍ଚ, ସମିତି ସେବକ, ସେଇମାନଙ୍କୁ ଏ ବାର୍ତ୍ତା ଦେଲୁ ଯେ ଅନ୍ତତଃ ଯଦି କିଛି ଅର୍ଥ ଯିଏ ରୋଜଗାର କରିଥିବ ଠିକ ଭାବରେ, ସେଇମାନେ ଅନ୍ତତଃ ପଲିଟିକ୍ସକି ଆସି ସେବା ମନୋବୃତ୍ତି ନେଇ କାମ କରନ୍ତୁ। ଦଳ ପାଇଁ ବହୁ ରାତି ଯାଇଛି, ବହୁ କର୍ତ୍ତବ୍ୟ କରିଛୁ, ବହୁ ଜିଲ୍ଲା ବୁଲିଛୁ, ରାତାରାତି ବୁଲିଛୁ, ଦିନ ସାରା ପରିଶ୍ରମ କରିଛୁ ଦଳ ପାଇଁ। ଯୋଉ କଥା ମନ ଭିତରେ ଅଛି, ଦୁଇ ଜଣଙ୍କ କଥା ମଧ୍ୟ କାଲି କହିଛି, ଯୋଉଟା ସତ୍ୟ କହିଛି। ଏଇଟା ମୋର ବ୍ୟକ୍ତିଗତ କଥା, ସବୁ କଥାକୁ ପ୍ରକାଶ କରିହେବନି। କାଲି ମଧ୍ୟ ଓପନଲି ମିଟିଂରେ କହୁଥାଏ, ଆଜି ବି କହୁଛି ବାଇଟ୍ରେ, ଯେହେତୁ ଆପଣ ପଚାରୁଛନ୍ତି, ସେ କଥା ଓପନ କରିହେବ ନାହିଁ। କଥା ପଡୁ ପଡୁ କହିଦେଲି, ମୋବାଇଲରେ କିଛି ତଥ୍ୟ ଅଛି, ଆପଣ ପଚାରିଲେ ବୋଲି କହିଲି। ଯଦି ସମୟ ଆସିବ ବାହାରିବ କୌଣସି କଥା। ଆମେ ଜଣେ ସାଙ୍ଗଠନିକ ଦକ୍ଷତାର ଲୋକ, ପ୍ରିୟ ନେତା ଭଲ ଭାବରେ ଜାଣିଛନ୍ତି। ଆମ ଦଳରେ ସମସ୍ତେ ଶୃଙ୍ଖଳିତ, କେହି ବିଶୃଙ୍ଖଳିତ ନୁହଁ। କଣ କହିଛନ୍ତି ନ କହିଛନ୍ତି ସେଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଦଳ ସେ କଥା ବୁଝୁଛନ୍ତି। ଦଳର ନେତା ଆମର ଜଣେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଦଳ ଚାଲିଛି, ଚାଲିବ। ଦଳ ଭିତରେ ଯୋଉମାନେ ଅଛନ୍ତି, ଦଳର ନିର୍ଦ୍ଦେଶ ମାନ୍ୟବର ନବୀନ ପଟ୍ଟନାୟକ ଯାହା ଦଉଛନ୍ତି, ସେଇ ଅନୁସାରେ ଆମେ ସମସ୍ତେ କାମ କରୁଛୁ। ଆମ ଦଳ ଶୃଙ୍ଖଳିତ, ଆମ ନେତା ଶୃଙ୍ଖଳିତ ଏବଂ ଆମ ଶୃଙ୍ଖଳିତ ନେତା ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଚାଲିବ।